ୟାର ମୋ ସିଷ୍ଟମଟା ୟାର ପ୍ରୋବ୍ଲେମ୍ ଦେଖଉଛି ଭାଇ। କ'ଣ ପାଇଁ ପ୍ରୋବ୍ଲେମ୍ ଜାଣିବନି, ସିଷ୍ଟମଟା ପୁରା ପ୍ରୋବ୍ଲେମ୍ ହିଁ ଦେଖଉଛି। ଜୟ ଜଗନ୍ନାଥ ଏବଂ ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭାଇ ଓ ଭଉଣୀମାନେ? ଆଇ ହୋପ୍ କି ଆପଣମାନେ ବହୁତ ଭଲରେ ଥିବେ ଏଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗଣେଶ ପୂଜା, ଗଣେଶ ଚତୁର୍ଥୀ ଯାହା କୁହାଯାଏ। ତ ଆପଣମାନେ କେମିତି କ'ଣ ମନେଇବେ ଗଣେଶ ପୂଜା ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ଆମର କ'ଣ ପ୍ରୋଗ୍ରାମ ହବ କି ନାହିଁ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସକାଳୁ ସକାଳୁ ଚାହା ପୂଜା କିଛି ମାନୁ, ସବୁବେଳେ ଚାହା ସକାଳୁ ସକାଳୁ ଚାହା ବନଉଛୁ, ପୁରା ଟେଷ୍ଟି ଟେଷ୍ଟି ବିକ୍ରି କରିବ ବୋଲି। ସ୍କୁଲ ଯିବନି କି ତମେ? ହଁ ଏତେଣୁ କେତେବେଳେ ଯିବ, ତମର କେତେବେଳେ ଯିବା ଟାଇମ୍? 8:30। ବହି ଫହି ବାଞ୍ଚ ନା ସବୁ? କେଇଟି ଯାଇଲୁ ତର ତର ଶଙ୍କରୁ ସ୍କୁଲ ଦବୁ ବାନ୍ଧିଛୁ ନା ତର ନା। କାଲି ଯୋଉ ଗୋଟେ ଭିଡିଓ ଅପଲୋଡ କରିଥିଲି ସେଟା ବହୁତ ଭାଇରାଲ ହେଇଯାଇଥିଲା, ମାନେ କିଛି ଭାଇରାଲ ହେଇଥିଲା ଯାହାକି ଭିୟୁ ଭଲ ଆସିଥିଲା। ଥ୍ୟାଙ୍କ ୟୁ ସୋ ମଚ୍। ଆଉ ଏମିତି ପିଆର ସପୋର୍ଟ ରଖନ୍ତୁ, ଆଉ ଭିଡିଓ କେମିତି ପୁରା ଦେଖନ୍ତୁ, ଭିଡିଓକୁ ପୁରା ଦେଖିବେ। ତୁ ସେଇଠି ଆସି କାଟିଲୁ ନା କିସ? ତୁ ଆସି ଏଇଠି କାଟିଲୁ ନା ଘରୁ କାଟିକି ଆସିଥିଲୁ? ତାହେଲେ ସୁଖ୍ୟାତ ଆସିଛୁ ଏଠିକି? କିଏ କିଏ ସବୁ ତମେ? ଏ ସବୁ ତ ପାର୍ବତୀ ଏଇଠି ଆଉ। ଖାଲି ତ କାମ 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 କାମ, ଖାଲି ଟିକେ ଯିବା ଆଧାର କାର୍ଡ ଲିଙ୍କ କରତେ, ମୋବାଇଲ ନମ୍ବରକୁ ଆଧାର କାର୍ଡ ଲିଙ୍କ କରିଦେ ଯାଉ ଆସେ। ମୋବାଇଲ ଏ ମୋହରେ ମୋବାଇଲ ଅଛି, ମୋର ଦିଟା ସିମ୍ ଅଛି। କେତେ ଟଙ୍କା ମୋବାଇଲ ନେଇକି ଯିବି? ସେଇଠି ରଖିଦେଉନ, ଇଏ ଦେଖ ଓଲ୍ଡ ଇଜ୍ ଗୋଲ୍ଡ ଗଣେଶ କଲେକ୍ସନ। କାହା ପାଖରେ ଜିନିଷ ସବୁ ଅଛି କହିଲ? ଇଏ ଦେଖ କେତେ ଗୁଡ଼େ କ୍ୟାସେଟ୍, ଦେଖ ଖାଲି କେତେ ଗୁଡ଼େ କ୍ୟାସେଟ୍, ଦେଖ ଡିଭିଡି କ୍ୟାସେଟ୍, ମାନେ କେତେ ପ୍ରକାର ମୋ ପାଖରେ ଥିଲା ସବୁ, ମାନେ କଲେକ୍ସନ ବହୁତ କ୍ୟାସେଟ୍ ଗୁଡ଼ା ବହୁତ ଗୁଡ଼େ ଅଛି, ଦେଖ ବହୁତ ଗୁଡ଼େ ସେଠି, ମାନେ ଏବେ ବି କାହା ପାଖରେ ଜିନିଷ ଅଛି ବାବାରେ। ଯାତ୍ରା ଯାତ୍ରା ବହୁତ ଗୁଡ଼େ କ୍ୟାସେଟ୍, ବହୁତ ଆହୁରି ବହୁତ ଥିଲା ସବୁ ଫିଙ୍ଗିଦେଲି ମୁଁ। କାହା ପାଖରେ ଏବେ ସୁଦ୍ଧା କଲେକ୍ସନ୍ ଅଛି କହିଲ? ଆହୁରି ଦେଖ ମାନେ ବହୁତ ଓଲ୍ଡ କଲେକ୍ସନ୍ ମିଳିଗଲା। 2005 କ୍ୟାଲେଣ୍ଡର, 2005 କ୍ୟାଲେଣ୍ଡର ଦେଖ, ଏୟାରଟେଲ୍ ତରଫରୁ ମିଳିଥିଲା 2005 କ୍ୟାଲେଣ୍ଡର। ଇଏ ହେଉଛି 2004 କ୍ୟାଲେଣ୍ଡର, ଦେଖ ଯିଏ ବି ଜାଣିନ 2004 କ୍ୟାଲେଣ୍ଡର ଦେଖିନିଅ, ସ୍କ୍ରିନ୍ସଟ୍ ନେଇନିଅ, କେଉଁ ବାର କ'ଣ ଛୁଟି ମୁଟି ଥିଲା ସବୁ ଜାଣିପାରିବ। ଆଉ ଗୋଟେ ମେନ୍ ମେନ୍ ଜିନିଷ ହେଉଛି ଦେଖ, BSNL 500 ରିଚାର୍ଜ କାର୍ଡ଼, ଏବେ ତ ରିଚାର୍ଜ କାର୍ଡ଼ ମିଳୁନି, ବହୁତ ଦିନ ହେଲା ବନ୍ଦ ହେଇଗଲା। ଇଏ ଦେଖ ରିଚାର୍ଜ କାର୍ଡ଼ 500 BSNL, ଦେଖିଛ? ଇଏ ନିଅ, ଯାହା ରିଚାର୍ଜ ଦରକାର କରିନିଅ, ଏ ନିଅ କୋଡ଼ ଦେଖିଦିଅ, ପୁରା ଡିଟେଲ୍ ଦିଆହେଇଛି କେମିତି ରିଚାର୍ଜ କରିବ। ବୈଧତା 45 ଡେର ଭ୍ୟାଲିଡ଼ିଟି, ମାନେ କାର୍ଡ଼ର ଭ୍ୟାଲିଡ଼ିଟି 45 ଡେ ଥାଏ, ଯଦି ଆ ପୂର୍ବରୁ ତମେ ୟୁଜ୍ ନ ୟୁଜ୍ କରିବ ଏ କାର୍ଡ଼ ଯେଉଁ ଏକ୍ସପାୟାର ହେଇଛି। ଡ୍ୟାନ୍ସ ପ୍ରୋଗ୍ରାମରେ ସବୁ ଡ୍ୟାନ୍ସ କରିବେ ବୋଲି ବା ସଜ ବାଜ ବାବା ଲୋ, ଗଣେଶ ପୂଜା ଡ୍ୟାନ୍ସ ପ୍ରୋଗ୍ରାମ ଡ୍ୟାନ୍ସ କରିବେ ସବୁ। ଇଏ ବାବା ଇଏ ଗୋଟେ ଦୁର୍ଗା, ଆଉ ଇଏ ହେଉଛି ଆମ ଦୁର୍ଗା। ଆଜି ତା ନାଚିକି ଉଡେଇ ଦବ ତାନେ, ହଁ ଉଡେଇ ଦବ। କେତେ ଜଣ ନାଚିବ ତମେ? ଦି ଜଣ ଆଉ ସେମାନେ ନାଚିବେନି ତାଙ୍କ କରୁଛ? ବାବା ଲୋ ଇଏ ଆଉ ଗୋଟେ, ତୁ କି କେତେ ନାଚିବୁ? ସାବରିଆ ଦେଖ ସବୁ ଟିକିଲି ଟିକିଲି କର ହେଇଛନ୍ତି ଛୁଆଗୁଡା। ହଁ ଦେ ଦେ ସବୁ ମାରିଦେ ସବୁ ମାରିଦେ। ହଁ ଚାଲ ବ୍ଲଗ୍ଟାକୁ ଆଜି ଏଇଠି ସରେଇବା। ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବ, ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଛୋଟିଆ ବ୍ଲଗ୍ଟି, ଟାଇମ୍ ହିଁ ମିଳୁନି ଭାଇ, ବହୁତ ବର୍ତ୍ତମାନ ବିଜି, ତ
आई थिंक आपण मानको ब्लॉग टी भल लागतो मु गणेश पूजा देखे पारलेनी सेतबे सॉरी तो आपण मानको छुट्टिया ब्लॉग आपण मानको बहुत भल लागतो यांको मानको डांस प्रोग्राम में मु जाई परबिन देखिया बे काम होय छ तो नहले डांस प्रोग्राम देखे देता तो चलो आज का ब्लॉग टी एटी रखु छी देखाबा नेक्स्ट ब्लॉग रे सेतबे तो धन्यवाद बाय बाय टेक केयर।